सुभद्रा ଯୋଜନା କା ପାଇଁ ସୁଭଦ୍ରା ନାଁ କହିଲେ ତ କି ଆପଣ ଦେଖିବାରେ ରାତି ବେଳେ ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଛି ଏ ଯୋଜନା ନାଁରେ ଆପଣ ଯିବେ ଜନସେବା କେନ୍ଦ୍ର ଯିବେ ପ୍ରବଳ ଭିଡ଼ ମାତ୍ରାରେ କ'ଣ ନାଗି ଆଧାର କାର୍ଡ଼ ଲିଙ୍କ କରିବା କି ରାସନ କାର୍ଡ଼ ଲିଙ୍କ କରିବା ଏଇ ଟାଇପ୍ର ଲୋକମାନେ ଦୁନିଆ ଡାଉଟ୍ ଅଛି ତେବେ ଯାଜପୁର ଜିଲ୍ଲା ରସୁଲ ବ୍ଲକ ଅନ୍ତର୍ଗତ ଆମେ ଆସିଛୁ ରସୁଲ ବ୍ଲକ ଆସୁ ସେ ଶ୍ରୀଯୁକ୍ତ ଅଭିନେତା ସାହୁ ସାର୍ଙ୍କ ସହିତ କଥା ହେବା ସେ ଟୋଟାଲି ତଥ୍ୟ ଦେବେ ଆକ୍ଚୁଆଲି ଆର କ୍ରାଇଟେରିଆ କ'ଣ କେମିତି ଯେତେବେଳେ ସାଧାରଣ ଲୋକଟେ ଯୋଜନା ଯୋଜନା ଅନ୍ତର୍ଗତ ହୋଇପାରିବ ସିଧାସିଧା କଥା ହେବା ଯେଉଁଠିକି ସରକାର ଆପଣଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ବିଭିନ୍ନ କିସ୍ତିରେ ବର୍ଷକୁ 2 ଥର କରି 5000, 5000, 10000 ଏମିତି 5 ବର୍ଷରେ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ପଇସା ଦ୍ୱାରା ମା ମହିଳାମାନେ ନିଜର କୌଣସି ପ୍ରକାର ବିଜନେସ୍ ହେଉ କି ଛୋଟ ମୋଟ କାମ ହେଉ କି ନିଜର ଗୁଜୁରାଣ ମେଣ୍ଟେଇବା ହେଉ ଏସବୁ କାର୍ଯ୍ୟରେ ତାକୁ ବିନିଯୋଗ କରିପାରିବେ। ସାର୍ ଏଇ ଯୋଜନାରେ ଆକ୍ଚୁଆଲି ଯେଉଁ ଡକ୍ୟୁମେଣ୍ଟ ଯେ ଲୋକମାନେ ରାତି ପାଇଲେ ପ୍ରତ୍ୟେକ ଜନସେବାରେ ଏତେ ପ୍ରବଳ ଭିଡ଼ ହେଉଛନ୍ତି ଜନସେବା ହେଲା ମୋଟା ଅଙ୍କ ତାଙ୍କୁ ପଇସା ନେଉଛନ୍ତି ଯେଉଁ ଆର କ୍ରାଇଡ଼ିଆ ସାର୍ କ'ଣ ଆଗ ଆଧାର ସଂଯୋଗ ଲିଙ୍କ ଥିବା ଦରକାର ନା ଏକାଉଣ୍ଟ ଯେଉଁ ନମ୍ବର ଥିବା ଦରକାର ଆଉ ଏଇ ଯେଉଁ ଲୋକମାନେ ଡାଉଟ୍ ରହୁଛନ୍ତି ଏଇଟା ୟାକୁ ନେଇ ସାର୍ କ'ଣ କହିବେ। ଦେଖନ୍ତୁ ସୁଭଦ୍ରା ଯୋଜନାର ଉପକାର ପାଇବା ପାଇଁ ବେସିକାଲି ଆପଣଙ୍କର ଗୋଟେ ଆଧାର ନମ୍ବର ଥିବା ଦରକାର, ମୋବାଇଲ ଫୋନ୍ ସାଙ୍ଗେ ସେ ଆଧାର ନମ୍ବର ଲିଙ୍କ ହୋଇଥିବା ଦରକାର, ଆଉ ତା ସାଙ୍ଗରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ହୋଇଥିବା ଦରକାର। ସୋ ଦ୍ୟାଟ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଲେ ମେସେଜ୍ ଆସିବ ଆପଣଙ୍କ ମୋବାଇଲକୁ, ଆଉ ଆଧାର ଭେରିଫିକେସନ୍ ବେଳେ ଆପଣଙ୍କର OTP ସାହାଯ୍ୟରେ ମଧ୍ୟ ଆପଣ ମୋବାଇଲରେ ଆଧାର ଭେରିଫିକେସନ୍ କରିପାରିବେ। କିନ୍ତୁ ଲୋକମାନଙ୍କର ଗୋଟେ ଧାରଣା ହେଉଛି ଯେ ଯଦି ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ କିମ୍ବା ଅନ୍ୟ କୌଣସି ଡକ୍ୟୁମେଣ୍ଟେସନ୍ର ଅପଡ଼େସନ୍ ନାହିଁ ତାହେଲେ ଅସୁବିଧା ହେବ ନା, ବିଲକୁଲ ହେବ ନାହିଁ। କାରଣ ଆପଣଙ୍କର ଅଦରୱାଇଜ୍ ଇନଫର୍ମେସନ୍ସକୁ ନେଇକି ମଧ୍ୟ ଆଧାର ଭେରିଫିକେସନ୍ କରାଯାଇପାରିବ। ଯେମିତିକି ଆପଣଙ୍କର ଆଇରିସ୍ ହେଉ ମାନେ ଆଖି ପିତୁଳାକୁ ନେଇ ହେଉ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଉ ତାକୁ ମଧ୍ୟ ନେଇକି ଆପଣ କରିପାରିବେ। ତେଣୁ ବାୟୋମେଟ୍ରିକ୍ସ ସିଷ୍ଟମରେ ମଧ୍ୟ ଆପଣ ଆଧାର ଅଥେଣ୍ଟିକେସନ୍ କରିପାରିବେ। ଅଥେଣ୍ଟିକେସନ୍ ପାଇଁ ମୋବାଇଲ ନମ୍ବରର ଅପଡ଼େସନ୍ଟା ଦରକାର ପଡ଼ୁଛି। ଆପଣ ଜାଣିଛନ୍ତି ନୂଆ ଆଧାର କାର୍ଡ଼ କଲେ ସମ୍ପୂର୍ଣ୍ଣ ମାଗଣା ଅଛି। ଆପଣ ଯେତେ ସବୁ କମନ୍ ସର୍ଭିସ୍ ସେଣ୍ଟର ଅଛି କି ମୋ ସେବା କେନ୍ଦ୍ର ଅଛି କି ଜନସେବା କେନ୍ଦ୍ର ଅଛି ସରକାରଙ୍କର ନିର୍ଦ୍ଧାରିତ ରେଟ୍ ଅଛି, ସେଇ ରେଟ୍ରେ ଆପଣ ଅପଡ଼େସନ୍ କଲାବେଳେ କିଛିଟା ଖର୍ଚ୍ଚାନ୍ତ ହେଉଛନ୍ତି 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ବାକି ସମୟରେ ଯେଉଁ ଫର୍ମ ମିଳୁଛି ସେ ଫର୍ମଟି ସମ୍ପୂର୍ଣ୍ଣ ମାଗଣା, ସେ ଫର୍ମ ଫିଲ୍ଅପ୍ କରିବା ସମ୍ପୂର୍ଣ୍ଣ ମାଗଣା, ସେ ଫର୍ମକୁ ଅପଲୋଡ଼ କରିବା ସମ୍ପୂର୍ଣ୍ଣ ମାଗଣା। ଆମେ ପାଖାପାଖି ରସୁଲପୁର ବ୍ଲକରେ 1 ଲକ୍ଷ ଫର୍ମ ପ୍ରିଣ୍ଟ ଆଉଟ୍ କରିଛୁ, ତାକୁ ଅଙ୍ଗନୱାଡ଼ି ୱାର୍କର୍ସମାନଙ୍କ ମାଧ୍ୟମରେ ସବୁ ଘରେ ଘରେ ଆମେ ତାକୁ ବାଣ୍ଟି ଦେଇଛୁ। ତେଣୁ ଆପଣ ମାଗଣା ଫର୍ମ ପାଇଗଲେ ଏବେ ତାକୁ ଫିଲ୍ଅପ୍ କରି ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଆସି ଆପଣ ସେଠି ତାକୁ ଅପଲୋଡ଼ କରିପାରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ, କେବଳ ଫର୍ମର ଆବଶ୍ୟକତା ଅଛି, ଆଉ ଆପଣଙ୍କର ନିଜସ୍ୱର ପ୍ରେଜେନ୍ସ ବା ନିଜେ ଆସିବାର ଆବଶ୍ୟକତା ରହୁଛି, ଯେହେତୁ ଆପଣଙ୍କର ଅପଡ଼େସନ୍ ସବୁ ଜିନିଷ ହେବ। ନିଶ୍ଚୟ ମିଳିବ, ଆପଣ ଯଦି ବାଇଚାନ୍ସ କିଛି ଭୁଲ କରୁଛନ୍ତି ଆଉ କଟା ଛଟା କଲେ ସେ ଫର୍ମଟି ଖରାପ ଦେଖାଯାଉଛି, ଆପଣ ଆଉ ଗୋଟେ ଫର୍ମ ନେଇପାରିବେ। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆପଣ ଗୋଟେ ଫର୍ମ ନେଲେ ଆଉ ଗୋଟେ ଫର୍ମ ନେଇପାରିବେନି, ୟୁ କ୍ୟାନ୍ ଟେକ୍ ମଲ୍ଟିପୁଲ୍ ଫର୍ମସ୍। ଆଉ ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଆପଣ ଏତେ ଧାରଣା ଦିଅନ୍ତୁନି, ଛିଡ଼ା ହୁଅନ୍ତୁ ନାହିଁ ଖରାରେ କି ଲାଇନ୍ ଲଗାନ୍ତୁ ନାହିଁ, କାହିଁକି ଆପଣଙ୍କୁ ସରକାର ବାରମ୍ବାର କହୁଛନ୍ତି ଯେ ଏହାର ଶେଷ ସୀମା କିଛି ନାହିଁ, ଏହାର ଆରମ୍ଭ ହୋଇଛି। ଆପଣ ଅନଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ତା'ର ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଏଥିରେ ଉପନୀତ ହୋଇପାରିବେ। 17 ତାରିଖର ଯେଉଁ ଭ୍ରାନ୍ତ ଧାରଣା, ଯେହେତୁ ଆପଣ 17 ତାରିଖରେ ଏହି ଯୋଜନାଟି ରୋଲ୍ ଆଉଟ୍ ହେଉଛି, ସେହିଦିନ ଯେତିକି ଏନରୋଲ୍ ହୋଇଥିବ ସେହିମାନଙ୍କୁ ଆମେ ସରକାର ସୁଭଦ୍ରା ଯୋଜନାରେ ତା'ର ପଇସାଟା ବଣ୍ଟନ କରିବ। କିନ୍ତୁ ତା'ପରେ ମଧ୍ୟ ମାଆମାନେ ଏହି ଯୋଜନାର ଲାଭ ଉପଭୋଗ କରିପାରିବେ। ସାର୍ ଏମିତି କିଛି ଅଛି ସାଧାରଣ ଲୋକ ଚର୍ଚ୍ଚା ହେଉଛି କି 8 ଦିନ କି 10 ଦିନ ନାଇଁ ନାଇଁ କୌଣସି ଟାଇମ୍ ଲିମିଟ୍ ନାହିଁ, ଆପଣ ଆଜିଠାରୁ ଆପ୍ଲାଏ କରନ୍ତୁ, ଯେବେଠୁ ଆରମ୍ଭ ହୋଇଛି ଆପ୍ଲାଏ କରନ୍ତୁ, 17 ତାରିଖ ପରେ ବି ଆପ୍ଲାଏ କରନ୍ତୁ, ଇଟ୍ସ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବାରମ୍ବାର ଆପଣଙ୍କର BDO'ଙ୍କ ଲେବୁଲ୍ରେ ଗୋଟେ ସ୍କ୍ରୁଟିନି କମିଟି କରି ସେ ସ୍କ୍ରୁଟିନି କରିବେ ଆଉ ଆପଣଙ୍କୁ ନିର୍ଦ୍ଧାରିତ ସମୟରେ ଆପଣଙ୍କର ଟଙ୍କାଟା ଆପଣଙ୍କ ନିଜ ଆକାଉଣ୍ଟରେ ହିଁ ପହଞ୍ଚିଯିବ, ତେଣୁ ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। 17 ତାରିଖ ଭିତରେ ଯଦି ହୋଇଗଲା ବହୁତ ଭଲ କଥା, ତା'ପରେ ମଧ୍ୟ ଆପଣ ଆରାମସେ ସେଇଟା କରିପାରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ନା ନା ବିଲକୁଲ ସୁଝିବାର ନାହିଁ, ସୁଝିବେ କାହିଁକି, ସରକାର ଆପଣଙ୍କୁ ଲୋନ୍ ଦେଉନାହାନ୍ତି, ସରକାର ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଆପଣ ନିଜସ୍ୱର କିଛି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ନିଜେ ସଶକ୍ତ ହେବା ପାଇଁ। ମାଆ ଯଦି ସୁଦୃଢ଼ ହୁଏ ପରିବାରଟା ସୁଦୃଢ଼ ହେବ, ଆଉ ତା'ପରେ ରାଜ୍ୟ ଆଉ ଦେଶ ବି ସୁଦୃଢ଼ ହେବ। ତେଣୁ ଆପଣ ଫେରାଇବାର ଟଙ୍କାଟା ନାହିଁ, ଟୋଟାଲ ପଇସା ଆପଣଙ୍କର ଆପଣ ନେବେ ଆଉ ତାକୁ ନିଜର ଭବିଷ୍ୟତ ପାଇଁ ବ୍ୟବହାରରେ ଲଗାଇବେ।
ଓଡ଼ିଶାରେ ତ ଆପଣ ତ ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି ଯେ 17 ତାରିଖ ଦିନ ଏଇଟା ହିଁ ରୋଲ୍ ଆଉଟ୍ ହେବ, ତେଣୁ ସେଇଟା ରୋଲ୍ ଆଉଟ୍ ହୋଇସାରିଲା ପରେ ଆପଣଙ୍କ ବର୍ଷକୁ 2ଟା ଡେଟ୍ ଫିକ୍ସ ଅଛି, ସେ 2ଟା ଡେଟ୍ରେ ହିଁ ଆପଣଙ୍କୁ 5,000, 5,000, 10,000 ମିଳିବ। ଗୋଟେ ହେଉଛି ଓମେନ୍ସ ଡେ ଯେଉଁଟାକି ଆପଣଙ୍କର ମାର୍ଚ୍ଚ 8, ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ଏଇ 2ଟା ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ପାଇଁ ଆଉ ଓମେନ୍ସ ଡେରେ ମାଆ ପାଇଁ, ତେଣୁ ସରକାର ସେହି ବ୍ୟବସ୍ଥା କରିଛନ୍ତି, ବର୍ଷକୁ 2ଥର ମିଳିବ।